ସୁନ୍ଦର ଆରେ କଥା ହଁ ଭଲ ଲାଗିଲା ବା କେତେ ଭଲ ଲାଗିଲା କଣ ଦେଖନ୍ତୁ ଆସୁନି ଆଉ ମୁଁ କହିବି କଣ କହିବି ଖଣ୍ଡିରେ ଆଉ କଣ କରିବା କଥା ଗଲା ମୋ ମୁଣ୍ଡ ଆଉଁଠି ଦେଇଯିବ କଣ କରିବା ଖାଇବା କଣ ଖାଇବା ଭାତ ଭଜା ଆଉ କଣ ଆଉ କଣ କହୁନା ଭାତ ଭଜା ଆଉ କଣ ଡାଲମା ଆଉ କହୁନା ସେଗୁଡ଼ା କଣ ଖାଇବା ଭାତ ଖାଇବା ଏଇନା ରାତି ଏଇନା କଣ ଖାଇବା କହିଲ ଜୁସ୍ କଣ ଖାଇବା କି ଜୁସ୍ ଖାଇବା ଅମୃତଭଣ୍ଡା ଜୁସ୍ ଆଉ କି ଜୁସ୍ ଆଉ ଗାଜର ଜୁସ୍ ଶୁନା ଆଉ କଣ ଖାଇବା ହେଇ ଆଉ କଣ ଆଉ ନାହିଁ ଆଉ ମନେ ପଡୁନି ଆଉ ମନେ ପଡି ବହୁତ ତାର ମନେ ପକେଇଦବ ଗଲିଣି ତୋ ସାଙ୍ଗରୁ ଯେତେ ଜନ ରେ ଗଲିଣି ତୋ ସାଙ୍ଗରୁ ଯେତେ ଜନ ଗଣ୍ଠିରେ ବାନ୍ଧି ନେଲେ କେତେ ଧନରେ ରାଣୀ ଦେହ କିଳାଉଥିବ ଘେନି ବନ୍ଧୁ କୁଟୁମ୍ବ ସୁଧ ହୋଇବ ରେ ଭଲ ଲାଗୁଛି ବା ତମେ ହାତ ମାରିଦବ ତମେ ଘଟିଦବ ଭଲ ଲାଗିବନି କି ଆନନ୍ଦମୟ କି ସୁନ୍ଦର କି ଆନନ୍ଦମୟ ବା ଓ କେତେ ଘଷିବ ବା କେତେ ଘଷିବ ନା ତମେ ଭୁଲ କରିବ ତମେ ହଉଛ ସୁନା ବା ତମେ ସୁନା ସେ ଭଲ ଦେବ ଦେବ ଆଚ୍ଛା ସ୍ମାଇଲ୍ ସ୍ମାଇଲ୍ ଏଇଟା ହସ ସୁନା ସୁନା ରେ ଏଇଟା ହସ ସେ ଯୋଉ କଣ କଲା ସେ ଯୋଉ ଇଏ ପଶ୍ଚିମ କଣ କଲା କୁକୁର ଜୀବକୁ ଧଇଲା ମାନେ କଣ କଲା ଏମା
बढ़िया।